नमस्कार मु सुप्रभा विरजाभूमि को आपण मानक स्वागत आसतु आम आज बुली जा केन्द्रापड़ा जिलार बहुचर्चित माँ गोजबायाणी पीठ को यह पीठर विशेषत हूँ माँ गोजबायाणी ए अंचल प्रत्यक्ष देवी अटंती आ सब बड़ कथा हूँ माँ का भोग हूँ आमिष भोग कथाटा विश्वास ना भी सत माँ का पाखे जड़े मानसिकधारी निजर मन कथा को मानसिक कर माँ का पाखे आमिष भोग कले मानसिक पूरा हो प्रमाण अच्छी तेरे माँ का महिमा कहले न सरे ए पीठ को लेकिन अनेक चलचित्र प्रचार होगा सह माँ का एक चलचित्र निर्माण आज मुझे लेकिन जाऊँगी एक शक्तिपीठ को जार नाम हूँ माँ गोजबायाणी चलत देखा सेठाकर कि दृश्य पूजक सुदर्शन कर गोजबाणी पुरातन काल थे मुझे पूजक आगुरी भी आम अच्छा पूजारी अच्छा मुझे बर्तमान पूजा कर पूजा करते वर्ष मंदिर पूजा कर ठाकुर तो बहुत पुरातन काल ठाकुर तेणु जिते आविर्भाव है भक्त मैंने भोगटाक नहीं आसे बहुत मनस्कामना पूरण है जिते देखाशिखा कथा जो भक्त मैंने बहुत असाध्य रोग जो भल है हाउलींग कथी प्रचुर परिमाण भक्त ये आहुत असाध्य रोग ये भल हो भोगराग कर घोड़ा सुना रूपा विभिन्न प्रकार जिनस भी दान लोक भी दौंस भक्त मैंने सब माँ को जो आविर्भाव जितेबाला तार किसी स्मरणी अच्छी कहे ना ना माँ तो पुरातन काल पूजा पाते माँ प्रसिद्ध भोग हूँ आमिष भोग एवं सका प्रथम नित्यान भोग भी खीरी भोगटे पूजा कराए तेणु भक्त मैंने आसती पूजा करती माँ को जन जाती माँ यही कम जी साधन हुए तो आम अमक जिनस मानसिक दान देवु तेणु बहुत असाध्य रोग ये भल होने भक्त मैंने भी आमको आस कौन ना आम मत डाक्तर फेरी आम आस माँ पाखे पढ़व जाओ माँ आम जीवन रखनी आम जान मला मनुष्य आसूँ माँ को दर्शन करने आस भक्त मैंने तो सारे बहुत भक्त आहुत दूर भी छत्तीशगढ़ आजपुर बालेश्वर तो बहुत दूर भक्त मैंने आसमपुर आम तो लोकाल लोक मैं जानते तो बहुत प्रत्येक दिन आसिक सका सन्ध्या दर्शन करके जाऊँगी जो मैंने तो दूर लोक से मैंने आसिक मनस्कामना कर भोगराग कर हाटिया भोग मानसिक करता भी देखिए जाते आगुरी ये बहुत जोर भक्त मैंने रोते से टोटाल शरणागत होते माँ का पाखे तो ये से भाव शरण पशुं हाँ शरण पशुं शरण पशुं आगु परेश ये परेश अलग एवं जो मैंने शरण पशापे अच्छे आम से कहूँ धंडा पादुआ माँ को पाखे नमस्कार धंडा पादुआ दौर ना संकल्प कर धंडा पादुआ नहीं पाइक असाध्य रोग साधन करेश धारणापे भय कर रखापी किसी असुविधा ना किसी असुविधा ना बर्तमान ये जगार सन्ध्या कई रोना सन्ध्या माँ को घंट बाजला मत अंधकार हुए कई रहा मैंने से प्रबल लोक आसुले आम सिक्यूरी गार्ड थे जगुले तेणु बर्तमान आम धंडा पादुआ दे दौन से साधन असाध्य रोग साधन कर
ସନ୍ଧ୍ୟା ପରେ ଏଠି ରହିବେ ନାହିଁ କାହିଁ କ'ଣ ସେମିତି କିଛି ଅଛି କି ମାଆଙ୍କର? ହଁ, ମାଆଙ୍କ ନିର୍ଦ୍ଦେଶ ଅଛି। ସନ୍ଧ୍ୟା 6 ବାଜିଲେ ଆଳତୀ ହେଇସାରିଲା ପରେ ସଞ୍ଜ ଆମେ ଦୀପ ଦେଇଯାଉ, ସକାଳକୁ ଦୀପ ଆପେ ଆପେ ଜଳିଥାଏ। ତେଣୁ ସନ୍ଧ୍ୟାବେଳେ ଏଠି କେହି ଜାଗା ରହିବେନି, ମା ତାଙ୍କର ବୁଲାବୁଲି କରିବେ। ମାଆଙ୍କର ସବୁ ପ୍ଲେସ୍ ଗୁଡ଼ାକ ସବୁ ଦେଖେଇଲି, ରୋଷେଇ ଘର ଦେଖେଇଲି, ଉଙ୍କା ଦେଖେଇଲି, ସେଠି ଗୋଟେ ଗଛ ବି ଦେଖେଇଲି। ଏବେ ଆପଣଙ୍କୁ ଆଉ ଗୋଟେ ବହୁତ ଗୋଟେ ଏମିତି ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଏଠି ମା ସନ୍ଧ୍ୟାବେଳେ ଏହା ଭିତରେ କୌଣସି ଲୋକ ରହିବେନି। ପୂଜାରୀ ତାର କ'ଣ କରେ ନା ଦୀପଟେ ଲଗେଇ ଦେଇକି ସେ ତାର ପଳେଇଯାଏ, କିନ୍ତୁ ଛାଁ ମା ତାଙ୍କର ଆଳତୀଟା ଛାଁ ନିଜେ କରନ୍ତି। ଛାଁ ମାନେ ଦୀପ ଲାଗିଥାଏ, ମାଆଙ୍କର ସକାଳକୁ ଦେଖିବେ ଦୀପ ଜଳିକିରି ଲିଭି ଯାଇଥିବ, ଘୋଡ଼ା ଯେଉଁ ଘୋଡ଼ା ମାଆଙ୍କର ଦେଖୁଛ ଘୋଡ଼ା ବି ଆ ଭିତରେ ଆଡ଼େ ସାଡ଼େ ପଡ଼ିଥିବ। ଆଉ ମାଆ ତାଙ୍କର ନିଜର ଆଳତୀ ନିଜେ କରନ୍ତି, ଆଉ ସନ୍ଧ୍ୟା ପରେ ମାଆ ତାଙ୍କର ନିଜେ କୁହନ୍ତି ଯେ ମୋ ସ୍ଥାନରେ କେହି ରହିବେନି। ଏଠି ଦିନରେ ଯାହା ଦେଖିବ ଯୁଆଡ଼ୁ ଯୁଆଡ଼ୁ କେଉଁ କେଉଁ ଜିଲ୍ଲାରୁ ଏଠିକି ଆସିଥାନ୍ତି, ତ ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ, କିନ୍ତୁ ସନ୍ଧ୍ୟା ପରେ ଏ ଜାଗାରେ କାହାକୁ ବି ଦେଖିବାକୁ ମିଳେ ନାହିଁ। ସାର୍ ଆପଣଙ୍କ ପରିଚୟ କହିବେ? ଅକ୍ଷୟ କୁମାର ସାହୁ, ଏଇ ଗାଁରେ। ପ୍ରାୟତଃ ସବୁଦିନେ ଆସୁଛୁ ଏଇ ଗାଁରେ, ଯେତେବେଳେ ଘର ମା ଆମର ଗ୍ରାମ ଦେବତୀ, ତେଣୁ ଆମେ ପ୍ରତିଦିନ ଏଠିକି ଆସୁ, ମାଆଙ୍କ ଦର୍ଶନ କରୁ ଏବଂ ବୁଲାବୁଲି କରି ଏଠି ଯାଉ। ଆଉ ମାଆଙ୍କ ବିଷୟରେ କିଛି କହିବେ? କେତେ ଭକ୍ତମାନେ ଆସୁଛନ୍ତି, ଆପଣ ଯେହେତୁ ଏ ଗାଁର ବାସିନ୍ଦା କେମିତି ଭାବରେ ଭକ୍ତମାନଙ୍କୁ ସମ୍ମାନିତ ଦେଉଛନ୍ତି, ମାଆଙ୍କ ପାଖକୁ ସେମାନେ ଆସୁଛନ୍ତି କେମିତି ଭାବରେ ଆପଣ ସମ୍ମାନିତ କରୁଛନ୍ତି? ଶୁଣନ୍ତୁ, ଏ ତ 1995, 1996, 1997 ମସିହାରେ ବହୁତ ଭିଡ଼ ହେଉଥିଲା, ତାପରେ 2000 ମସିହାରେ ଟିକେ କମ୍ ଲୋକ ଆସିଲେ, ତାପରେ 1999 ମସିହାରେ ଟ୍ରଷ୍ଟ ବୋର୍ଡ ଆକୁ ନେଇଥିଲା, ତାପରେ ପୁଣି 2008 ଗ୍ରାମବାସୀଙ୍କ ଉଦ୍ୟମରେ ପୁଣି ଗ୍ରାମବାସୀ ଟ୍ରଷ୍ଟ ବୋର୍ଡ କତୁରୁ ଆଣିଲେ, ବର୍ତ୍ତମାନ ଗ୍ରାମବାସୀ ଟୋଟାଲ ପରିଚାଳନା ଏଠି କରୁଛନ୍ତି, ମୁଁ ବି ଜଣେ କମିଟିର ସଦସ୍ୟ ଅଛି। ତେଣୁକରି ଭକ୍ତମାନେ ଯେତିକି ଆସୁଛନ୍ତି ସମସ୍ତଙ୍କ ପାଇଁ ଏଠି ଯେଉଁ ପ୍ରକାର ସୁବିଧା ଦରକାର, ପାଣି କତୁରୁ ଆରମ୍ଭ କରିକିରି ଆଉ ଏବଂ ଆମର ଯେଉଁ ରୋଷେଇ ଘର ଅଛି ସବୁ ସହଯୋଗ, ଏଠି କୌଣସି ଭକ୍ତ କେବେ ବି ହଇରାଣ ହରକତ ହୁଅନ୍ତି ନାହିଁ, କି କୌଣସି ଭକ୍ତଙ୍କୁ ବି ଏଠି କୌଣସି ପ୍ରକାରେ ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯାଏ ନାହିଁ। ତେଣୁକରି ସମସ୍ତେ ଭକ୍ତ ଯେତେବେଳେ ମାଆ ଆସୁଛନ୍ତି ଅଛନ୍ତି ଏଠି ମାଆ ହେଉଛନ୍ତି ସମସ୍ତଙ୍କର, ତେଣୁ ଭକ୍ତମାନେ ଯିଏ ବି ଆସନ୍ତି ସମସ୍ତେ ଏଇଠି ଭଲ ଭାବେ ଉପକୃତ ହୋଇକରି ଯାଆନ୍ତି, କେହି ଶାନ୍ତିରେ ଯାଆନ୍ତି, କେହି ବି ଏଠି ଅଶାନ୍ତି ମନୋଭାବ କେବେ ବି କୌଣସି ଏଠି ଘଟିନି ସେଭଳି। ତେଣୁକରି ସମସ୍ତଙ୍କର ମାଆ ବହୁତ କିଛି ଉପକାର କରିଛନ୍ତି, ଏମିତି ବି ଭକ୍ତ ଅଛନ୍ତି ପ୍ରତି ଗୁରୁବାର ବହୁ ବହୁ ଜାଗାରୁ ଆସୁଛନ୍ତି, ଛତିଶଗଡ଼, ଆମର ଯେଉଁ ଝାଡ଼ଖଣ୍ଡ ଏସବୁ ଜାଗାରୁ ଆସୁଛନ୍ତି, ଯେଉଁ ଇଏ ଗଞ୍ଜାମ କନ୍ଧମାଳ ସବୁ ବହୁତ ଦୂରରୁ ଦୂରରୁ ଆସୁଛନ୍ତି, ଗୁରୁବାର ଆସି ପହଞ୍ଚନ୍ତି। ଆଜି ତ ରବିବାର ଯେଉଁ ରାମନବମୀ ଅଛି, ନହେଲେ ଆପଣମାନେ ଦେଖିଥାନ୍ତେ ବହୁତ ଭୋଜି ପାଇଁ ଆସିଥାନ୍ତେ ଘାଣ୍ଟିଆ ଭୋଗ। ତେଣୁକରି ଲୋକ କେବେ ଏଇଠି ଅସୁବିଧାର ସମ୍ମୁଖୀନ କେବେ ହେଇନାହାନ୍ତି, ତେଣୁକରି ଯାହା ଆମର ଟ୍ରଷ୍ଟ ବୋର୍ଡ଼ ଅଛି, ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଏଇଠି କରାଯାଇଛି, ତେଣୁକରି କାହାରିକି ଏଠି କୌଣସି ଅସୁବିଧା ହେବାର ଇଏ ଦେଖାଯାଇନି। ତେଣୁକରି ଯାହା ହଉ ମାଆଙ୍କର ତ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରେ ଏଠି ସବୁ କିଛି ହେଉଛି, ଆମେ ବା କ'ଣ, ଯାହା ସବୁ ଚାଲିଛି ତାଙ୍କରି ଦୟାରୁ। ଏତେବେଳେ ଯେ ଆପଣମାନେ ଦେଖୁଥିଲେ ମା ଗୋଜବାୟାଣୀଙ୍କ ମହିମା ଉପରେ, ଆପଣମାନଙ୍କ ସହ ପୁଣି ଦେଖାହବ ଆଗାମୀ ଏମିତି ଏକ ଅଧ୍ୟାୟ ଉପରେ। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।